ଅନୁଗୁଳ ଜିଲ୍ଲା ଅଙ୍ଗପଡ଼ା ଗାଁର ଶହୀଦ ଦେବାଶିଷ ସେଠୀଙ୍କ ପରିବାରକୁ ଜିଲ୍ଲା ପୋଲିସ ଏବଂ ପ୍ରଶାସନ ପକ୍ଷରୁ ସମ୍ମାନିତ କରାଯାଇଛି। ଜିଲ୍ଲା ପୋଲିସ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଅମୃତୋତ୍ସବରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଓ ଏସ୍ପି ଜଗମୋହନ ମୀନା ଶହୀଦ ଦେବାଶିଷଙ୍କ ବାପା ଏବଂ ମାଙ୍କୁ ସମ୍ମାନିତ କରିଛନ୍ତି। ମାନପତ୍ର ଉପଢୌକନ ସହ ଉପହାର ଦିଆଯାଇଛି। ପ୍ରଶାସନ ପକ୍ଷରୁ ଶହୀଦ ଦେବାଶିଷଙ୍କ ପରିବାରକୁ 10 ଡିସିମିଲ ଜମିର ପଟ୍ଟା ପ୍ରଦାନ କରାଯାଇଛି। ଦେବାଶିଷଙ୍କ ଭଳି ଜଣେ ବୀର ପୁତ୍ର ପାଇଁ ଅନୁକୂଳ କାହିଁକି, ସାରା ରାଜ୍ୟ ଓ ଦେଶ ଗର୍ବିତ ବୋଲି ଜିଲ୍ଲାପାଳ କହିଛନ୍ତି। ମାଓବାଦୀଙ୍କ ସହ ବୀରତ୍ୱର ସହ ଲଢ଼ି ଶହୀଦ ହୋଇଥିବା ଦେବାଶିଷଙ୍କୁ ସରକାର ସ୍ୱର୍ଯ୍ୟ ଚକ୍ର ସମ୍ମାନରେ ସମ୍ମାନିତ କରିଛନ୍ତି। ତାଙ୍କର ଯେଉଁ ସୁପ୍ରିମ୍ ସାକ୍ରିଫାଇସ୍ ଅଛି ଯାହାକୁ କି ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ କରିକି ସୌରଚକ୍ର ପାଇଁ ରେକମେଣ୍ଡ କରିଛି, ତ ମୁଁ ତାଙ୍କ ପିତାମାତାକୁ ନମନ କରୁଛି କି ସେ ଏଭଳିଆ ସନ୍ତାନ ଓଡ଼ିଶା ମାଟିକୁ ଦେଇଥିଲେ, ଯିଏକି ନିଜ ପ୍ରାଣର ଆହୁତି ଦେଇକି ଆମ ରାଜ୍ୟ ପାଇଁ ଦେଶ ପାଇଁ ଲଢ଼ିଥିଲେ। ଶହୀଦ ଦେବାଶିଷ ସେଠୀ ମରଣୋତ୍ତର ସମ୍ମାନରେ ସୌରଚକ୍ର ପାଇଛନ୍ତି। ସେ କାଲାହାଣ୍ଡି ଜିଲ୍ଲାରେ ଗତବର୍ଷ 9 ସେପ୍ଟେମ୍ବରକୁ ମାଓବାଦୀମାନଙ୍କ ସାଙ୍ଗରେ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର୍ରେ ବୀରଗତି ପ୍ରାପ୍ତ ହୋଇଥିଲେ। ସେହି ଅପରେସନ୍ରେ ସେ ନିଜେରେ ବାହାଦୁରୀରେ ପରିଚୟ ଦେଇଥିଲେ। ବହୁତ କଷ୍ଟ ଦୁଃଖ କଷ୍ଟରେ ପୁଅ ଆମର ଯାଇକି ମାଲକାନଗିରି କଳାହାଣ୍ଡି ଯାଇକିରି ଚାକିରି କଲା କଣ୍ଟା ମାଞ୍ଜିରେ, ମାଓବାଦୀମାନେ ମାରିକିରି ମାରିଗଲେ ମୋ ପୁଅ ଦେଇକିରି ମୋତେ ଆଜି ଯାଇଛି। ହେଲେ ମୁଁ ଗରିବ ନାଇଁ, ମୋତେ ଧନୀ ଉପରେ କରିକିରି ସମ୍ମାନ ଦେଇକିରି ମୋ ପୁଅ ଗଲା।